ହାଇ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣ? ମାନେ ଆପଣ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆପଣମାନଙ୍କ ମାନେ ଭଲ ପାଇବା ପାଇଁ ପାଇ ମୁଁ ବହୁତ ଭଲ ଅଛି। ଦେଖନ୍ତୁ, ଇଏ ଗୋଟେ ଛୁଆ ମୋତେ ଆଣିଦେଲା, ତେଲ କହିଲେ ଲଗେଇଦେ ମୋତେ। ତ ମୁଁ ଟିକିଏ ଦେଖନ୍ତୁ ସବୁ କଟାକଟି କରିଥିଲି ସାର ଫାଗ, ତ ମୁଁ କହିଲି ଲଗେଇଦେବି, ସେ ନିଜେ ନିଜେ ସବୁ ଲଗେଇ ପକେଇଲାଣି। ମୋ ପୁଅର ମୁଣ୍ଡକୁ ହାତ ପାଇଗଲାଣି, ମଣିଷ ହେଇଗଲାଣି। ସେଇଠି ମଣିଷ ହେଇଗଲୁ, ମଣିଷ ହେଇଗଲୁ, ଓହ୍ଲେଇଦେବି କହୁଛି, ମୋତେ ଓହ୍ଲେଇଦେ, ମୁଁ ଲଗେଇବି। ତାକୁ ଓହ୍ଲେଇ ଦେବି ଦେଉଛି, ମୁଁ ଯାଉଛି ଶାଗ ଭାଗ କରିବି, ସେ ଆସିଲେ ଖାଇବି। ଆଉ କି ନାଚ, କି ନାଚ, ମାମୁନି ଥେଇ ଥେଇ ଥେଇ, ମାମୁନି ଥେଇ। ଏଇଟା ମୋର ଖୁସି ରହିଲେ ନା, ମାନେ ମୋର ଭୋକ ଶେଷ ବି ମୁଁ ଭୁଲିଯାଏ। କଲିଜାର ଟୁକୁଡ଼ା ହେଇଗଲାଣି ଏଇଟା ମୋର। ଯାଉଛି ୟାକୁ କରିବି, ଶାଗ କରିଦେବି, ତାପରେ ରୋଷେଇ ପାଇଁ ବି କିଛି ପ୍ରିପାରେସନ କ'ଣ ହବ କିଛି ଠିକ ହେଇନି। ରୋଷେଇ ପାଇଁ ବସେଇ ମୋତେ ଆଜି ଚ୍ୟାଲେଞ୍ଜ ମାରିଛନ୍ତି, 12 ବେଳ ସୁଦ୍ଧା ରୋଷେଇ ହବ, ନନେଇ ଦେଖିବ କ'ଣ ଦେଖେଇବେ କେଜାଣି। କିନ୍ତୁ ଦେଖେଇବା ମୋର ଦେଖିବା କିଛି ଦରକାର ନାହିଁ, ମୁଁ 12 ବେଳୁ ରୋଷେଇ ସାରିଦେବି। ଏଇଟା ଗୋଟେ କଥା, କରିଦେବିନି କ'ଣ ହେଇଛି କରିଦେବି। ତ ମୁଁ ଯାଉଛି, ମୁଁ ଶାଗ ଭାଗ କରିକି 12 ବେଳ ରୋଷେଇ ସାରିବି। ତ ମୋ ଚ୍ୟାଲେଞ୍ଜରେ ମୁଁ ହାରିବାକୁ ଚାହେଁନି, ମୁଁ ଚ୍ୟାଲେଞ୍ଜ ମାରିଛି ମାନେ ତାକୁ ଜିତିବାକୁ ଚାହେଁ, ମୋ ସ୍ୱାମୀଠୁ ଜିତିବାକୁ ଚାହୁଁନି। ବାସ୍ ମୁଁ ମୋ କଥାଟା ରଖିପାରିଛି ବୋଲିକା ସେଇଟା ଖୁସି ହେବାକୁ ଚାହେଁ। ତ ମୁଁ ବି କହିଲି ହଁ, ମୁଁ କରିଦେବି, କିଛି ନାହିଁ, କରିଦେବି, କିଛି ବି ନାହିଁ। ହାଏ ଫ୍ରେଣ୍ଡସ୍, କିଏ ପଖାଳ ଖାଇବେ ଆସନ୍ତୁ ରେ, ଜଲ୍ଦି ଜଲ୍ଦି ଖାଇ ପଖାଳ। ମୋ ପୁଅ ପଖାଳ, ବାବା ପୁଅ ଖାଇ କିନ୍ତୁ ପକେଇକି ଯାଇଛନ୍ତି। ଆଉ ମୁଁ ଟିକେ ଏଇଠି ଆଣିଛି ପଖାଳ ଭାତ, ଶାଗ ଭଜା, ଆଉ ଟିକେ ଭଜା, ଆଜି ଖାଇବା ପୁରା ଜମିଗଲା। ଏତେ ଦିନ ପରେ ପଖାଳ ଭାତ ଟିକେ ମଜା ପାଇବା, ଆଉ ପଖାଳଟା ବି ବଢ଼ିଆ ହେଇଛି, ଯେହେତୁ ଭଲ ହେଇକି ଶୀତ ପଡ଼ିନି, ପଖାଳଟା ବଢ଼ିଆ ହେଇଛି। ସମୁଦ୍ର ଲୁଣ, ସମୁଦ୍ର ଲୁଣ ଟିକେ ଗଲା ପଖାଳ ଭିତରକୁ, ତାର ଟେଷ୍ଟ ଟିକେ 2 ଘଣ୍ଟା କରିବ। ଦେଖନ୍ତୁ, ଛାଇ ଆଜି ଦିନ ସାରା କିଛି ବି ଖାଇନି, ଗୋଡ଼ି ଗୁରା ହଉଛି ଘର ସାରା। ଓହ୍ଲେଇବୁ ସବୁ ନା, ଦେଖିବୁ କହିଦେବି। ସାଇ ଆଜି ଦିନ ସାରା କିଛି ବି ଖାଇନି, ସେ କ'ଣ କରିଛି ନା, ତ ଯାଇକି ବେଲୁନ ନେଇକି ଆସିଛି, ଆଉ ସେ ଦିନ ସାରା କିଛି ବି ଖାଇନଥିଲା। ମୁଁ କହିଲି ପୁଅ ଖାଇନି କୁଆଡ଼େ ଗଲା ଆଜି, ଦେଖନ୍ତୁ କ'ଣ ହେଇଥିଲା। ଦେଖନ୍ତୁ, କୋବି କୋବି ଆଉ କ'ଣ ବାଇଗଣ ଶିଖିଥିଲି, ଆଉ ଡାଲି ହେଇଥିଲା। ତ ମୁଁ ବି କିଛି ଖାଇନି, କାରଣ ମୁଁ ପଖାଳ ଯେଉଁ ଖାଇଲି ସେଇ ଟାଇମ୍ରେ, ପଖାଳ ଯେଉଁ ଖାଇଥିଲି ସେ ପଖାଳଟା ଆକ୍ଚୁଆଲି ଏତେ ମାନେ ବହୁତ ଖାଇନି, ଅଳପ ଟିକେ ଖାଇଥିଲି। କ'ଣ କହୁଛି, ଏଇଥିରେ ବନ୍ଧା ହେଇଯାଇଥିଲା, ମୁଁ କହୁଛି କହୁଛି ର କହୁଛି, ସେ ଯାଏଁ ଯାଇନି। ସେ ଯେଉଁ ଖାଇଥିଲି ଭାତ, ଦେଇଟା ଅଳପ ଯୋଡ଼େ ଭାତ ଖାଇଲି, କିନ୍ତୁ ମାନେ ପେଟ କାମୁଡ଼ି ଧରିକି ମୋତେ ଯେମିତି ଆଉ ଭୋକ ହେଲାନି, ମାନେ ଯେମିତି ବହୁତ ସାରା ଖାଇଦେଇଛି ସେମିତି ଲାଗିଲା। ପଖାଳଟା ଏତେ ଦିନ ଖାଇଦେଲି, ହୁଏତ ଦେହରେ ଗଲାନି କ'ଣ, ମୁଁ ଏମିତି ଭାବୁଛି ଭାବୁଛି ସେଇଆ ବୋଧେ। ତ ସିଏ କ'ଣ କରୁଛି, ଆପଣ ବିଶ୍ୱାସ କରିବେନି, ଇଏ କ'ଣ କରୁଛନ୍ତି, ମୁଁ କହିଲି ସାଇକି ନେଇ ପଳେଇଛନ୍ତି, ବୋଧେ ଦୋକାନ ଯାଇଛନ୍ତି, ଆଉ ଦୋକାନରେ ଅଛନ୍ତି ବୋଧେ, ମୁଁ ପୁଅ ଖାଇନି ତାକୁ ନେଇ ପଳେଇଲି। ତ କ'ଣ ଟିକେ ହାତରେ ଖୋଇଦେଲେ, ମୁଁ ତ ଖୋଇଦେଇନି ନା, ତ ସେଥିପାଇଁ ସେ ମାନେ ମୋତେ ଭଲ ଲାଗିଲାନି। ମୁଁ ଫୋନ୍ କଲାରୁ କହିଲେ ହଉ ହଉ, ଏତେବେଳେ ମନେ ପଡ଼ୁଛି ମୁଁ ଦୋକାନରେ ଅଛି, ମିଛରେ କହିଲେ। ଆଲୋ ମିଛ କହିଛନ୍ତି, ଏ ଓନି ମୋର ନେଇକି, ଦେଖନ୍ତୁ ଏ ଓନିଟା ମୋର ନେଇକି ତାକୁ ବସେଇକି
ବାଛିକି ବସେଇକି ତାକୁ ନେଇକି ଯାଇଛନ୍ତି କଟକ ବାଲିଯାତ୍ରା। ଆମ ଏ ଛୁଆକୁ କଟକ ବାଲିଯାତ୍ରା ନେଇକି ଯାଇଛନ୍ତି। ମୁଁ ମତେ ନେଇଛନ୍ତି କିଛି ନାହିଁ, ନିଜ କହି ନାହିଁ କଟକରେ ଉଠିଲେ। ମୁଁ ମାନେ ଏବେ ଆସିଲା ବେଳକୁ ମୁଁ କହିଲି ତାଙ୍କ ଗେଟ ଦେଖି କଟକ ଯାଇଥିଲା, ସେଇଠୁ ଛୁଆକୁ ମାନେ ବାନ୍ଧିଛ ଓଲିକୁ ନାହିଁ, ତାଙ୍କ ଦୋକାନ ଗଲେ ତ ବାନ୍ଧନି। କେତେ ମିଛ କଥା ମୋତେ କହିଛନ୍ତି ଭଗବାନ, କ'ଣ କହିବ ବାବା। କଟକ ନେଇ ଖାଇଥିଲେ, କଟକ ଯାଇଥିଲୁ ବାଲିଯାତ୍ରା ଦେଖିଲେ କଟକ, ତୁ କାଇଁ ଯାଉଥିଲୁ ମୋତେ ଡାକିଲୁ, ମୋତେ ଡାକିଲୁ। ମୁଁ ତୋ ସାଙ୍ଗ ହେବିନି, ବୋଉ ଡାକିନି, ଆଉ ବୋଉର କିଛି ଆବଶ୍ୟକତା ନାହିଁ ସତରେ, ଆଉ ଛୁଆଙ୍କର ବୋଉର କିଛି ଆବଶ୍ୟକତା ନାହିଁ। ମୁଁ ଏଥର ଶାନ୍ତିରେ ମରିପାରିବି। ୟାକୁ ଆଣିଛୁ କହୁଛୁ, ଦେଖନ୍ତୁ ଆଣିଛି କହୁଛି, ଆଣିଛି ସେଉ, ହଉ ଖା ତୁ ସେଉ। ସେଉ ବେଲୁନ୍ ନେଇକି ଆଇଛି, ସେମିତି କିଛି ଆଣିନି କହିଲେ ମୁଁ ମାନେ ମୁଁ ବିରକ୍ତ ହେଲାରୁ କହିଲେ ମୁଁ ଯାତ୍ରା କ୍ଷେତ୍ରକୁ ଯାଇନି, ବାହାରୁ ବାହାରୁ ଆଇଛୁ ଅଳ୍ପ ବାଟ ଯାଇକିନା, କାରଣ ଏତେ ସାରା ଭିଡ଼ ତ ଯାଇ ହେଲାନି ଛୁଆକୁ ନେଇ। ମାନେ କେଉଁ ହିସାବରେ ତମେ ଯାଉଥିଲ ନା, ଆଉ ସେ ଯାହା ହେଲା ମୁଁ ତ ଶାନ୍ତିରେ ଏଥର ମରିପାରିବି। ଆଉ ଭଗବାନ ଏମିତି ଏମିତି ଲୋକ ମିଛ କହି ଯାଇ କଟକରେ ଉଠିଲେଣି ଛୁଆକୁ ନେଇକି ଯାତ୍ରା, ମୁଁ କ'ଣ କହିବ। ହାଁ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ବସିଛି ଚିନି କୋବି ଆଉ ରୁଟି କରିବି ବୋଲି ଥୋଇଛି, ସାନଟା ପରେ ଯାଇ ବାପା ଖାଇବେ। ଆଉ ଏ ଟୋକାକୁ ଦେଖନ୍ତୁ ଏଇଠି ଠିଆ ହେଇ ହେଇ ସେ ଖାଉଛି, ସେ ତଳକୁ ଟିକେ ଓହ୍ଲଉନି, ଏଥିରେ ଲାଗୁଛି ମୁଁ ହଁ ସେ ତେଲ କଡ଼େଇ ପଶେଇଥିଲି, ତେଲ କଡ଼େଇ ଛାଣୁଥିଲି ସେଥିରେ ଲାଗୁଛି। ମାନେ ମୋତେ ଥୟ କରିଦେଉନି, ମାନେ ମୋର ଯେଉଁଟା 10 ମିନିଟ୍ରେ ସରିବା କଥା ସେ ଟୋକା ପାଇଁ ମୋର ସେଇଟା ଅଧଘଣ୍ଟା ଲାଗୁଛି, ମାନେ ଏତେ ବାଳୁଲା। ରୁଟି କରିଦେଇକି ବାପାଙ୍କୁ ଡାକିଦେଲି ଖାଇବାକୁ, ଯେଉଁ କଥା ବହୁତ ଡେରି ହେଲାଣି।